ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ବନିତା ଦୀପ୍ତି ଏକ୍ସପ୍ଲୋର୍ସ ଯେଉଁଠି ଆପଣମାନେ ପାଇବେ ଏସ୍ଏ ଲେଟର୍ ସ୍ପିଚ୍ ଆପ୍ଲିକେସନ୍ ସ୍ଲୋଗାନସ୍ ପହେଲି ଜିକେ ମ୍ୟାଥ୍ ଇଂଲିଶ ଗ୍ରାମର୍ ଓଡ଼ିଆ ଗ୍ରାମର୍ ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ ଫାଇଭ୍ ଜି ଯେଉଁଥିରେକି ଆମେ ଟ୍ରାଫିଜିୟମ୍ର କ୍ଷେତ୍ରଫଳ ସମ୍ପର୍କିତ ଗଣିତର ସମାଧାନ କରିବା ପ୍ରଥମେ ସୂତ୍ରଗୁଡ଼ିକ ଟିକେ ବୁଝିବା ତା'ପରେ ସମ୍ପୂର୍ଣ୍ଣ ସମାଧାନ କରିବା

ସମାନର ଭିନ୍ନ ଅନ୍ୟ ଦୁଇ ବାହୁ ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ଗୁଣନ ଉଚ୍ଚତା ଏଇ ଦୁଇଟା ସୂତ୍ରକୁ ନେଇକି ଆମେ ଚାପ୍ଟର କରିବା ପୁଣି ଏଇ ଦୁଇଟା ସୂତ୍ରରୁ ଆଉ ଗୋଟିଏ ସୂତ୍ର ବାହାରିବ ଗୋଟିଏ ଗଣିତ କଲାବେଳେ ଏଇଟା ସମାଧାନ କରିବା ଏକ ନମ୍ବର ପ୍ରଶ୍ନରେ ଦେଇଛି ସମାନର ବାହୁଦୟର ଦୈର୍ଘ୍ୟ ଏତିକି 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 ଉଚ୍ଚତା ଏତିକି ହେଲେ କ୍ଷେତ୍ରଫଳ କେତେ ଡବଲ୍ ଆଇରେ ବି ସେମିତି ଦେଇଛି ଟ୍ରିପଲ ଆଇରେ ମଧ୍ୟ ସେଇଭଳି ଦେଇଛି ଆମେ ଯେଉଁ ଦୁଇଟା ସୂତ୍ର ଲେଖଣା ପଢ଼ିଲେ ସେଇ ଦୁଇଟା ସୂତ୍ରକୁ ନେଇକିରି ଆମେ ଟ୍ରାଫିଜିୟମର କ୍ଷେତ୍ରଫଳ ବାହାର କରିବା ପ୍ରଥମେ ଏକ ନମ୍ବର ଷ୍ଟାର୍ଟ କରିବା ଏକ ନମ୍ବର ଆଇ ପ୍ରଶ୍ନରେ ଦିଆଯାଇଛି ସମାନ୍ତର ବାହୁଦୟର ଦୈର୍ଘ୍ୟ ପଇଁତିରିଶ ମିଟର ଆଉ ପଇଁଚାଳିଶ ମିଟର ଆଉ ଉଚ୍ଚତା ହେଲା ଅଠର ମିଟର ଆମେ ସେଇଆ ଲେଖିବା ସମାନର ବାହୁଦୟର ଦୈର୍ଘ୍ୟ ପଇଁତିରିଶ ମି ଓ ପଇଁଚାଳିଶ ମି ଉଚ୍ଚତା ହେଲା ଅଠର ମିଟର ତାପରେ କ୍ଷେତ୍ରଫଳର ସୂତ୍ର ଲେଖିବା ଟ୍ରାପିଜିୟମ୍ର କ୍ଷେତ୍ରଫଳ ସମାନ ୱାନ୍ ବାଇ ଟୁ ଗୁଣନ ସମାନର ବାହୁଦ୍ଵୟର ସମଷ୍ଟି ଗୁଣନ ଉଚ୍ଚତା ଏଇଟା ହେଲା ପ୍ରଥମ ସୂତ୍ର ଲେଖିବା ଏଠି ୱାନ୍ ବାଇ ଟୁ ଗୁଣନ ସମାନର ବାହୁଦ୍ଵୟର ସମଷ୍ଟି ଗୁଣନ ଉଚ୍ଚତା ଏବେ ଲେଖିବା ୱାନ୍ ବାଇ ଟୁ ସମାନର ବାହୁ ଦ୍ୱୟ କିଏ ଗୋଟେର ମାପ ହେଲା ପଇଁତିରିଶ ମିଟର ଅନ୍ୟଟି ହେଲା ପଇଁଚାଳିଶ ମିଟର ତେଣୁ ଲେଖିବା ପଇଁତିରିଶ ଯୁକ୍ତ ପଇଁଚାଳିଶ ଗୁଣନ ଅଠର ଏବେ ଆମେ ଦୁଇ କି ଅଠର କାଟିଲେ ଦୁଇ ନୂଆ ହେବ ଅଠର ଆଉ ପଇଁତିରିଶ କି ପଇଁଚାଳିଶରେ ମିଶେଇ ଦେଲେ ଆମର ହେଲା ଅଶୀ ତାମାନେ ଅଶୀକୁ ନଅରେ ଗୁଣିବା ଅଶୀକୁ ନଅରେ ଗୁଣିଲେ ଆଠ ନୂଆ ବାସ୍ତରି ଶୂନ ସାତଶହ କୋଡ଼ିଏ ବର୍ଗ ମିଟର ଏବେ ଲେଖିବା କ୍ଷେତ୍ରଫଳ ସମାନ ସାତଶହ କୋଡ଼ିଏ ବର୍ଗ ମିଟର ତାପରେ ଡବଲ୍ ଆଇ ଦେଲା ସମାନର ବାହୁ ଭିନ୍ନ ଅନ୍ୟ ବାହୁଦ୍ଵୟର ମଧ୍ୟ ବିନ୍ଦୁର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ସତେଇଶ ତାମାନେ ସମାନର ବାହୁକୁ ଛାଡ଼ି ଅନ୍ୟ ଯେଉଁ ଦୁଇଟା ବାହୁ ରହିଲା ତାର ମଧ୍ୟ ବିନ୍ଦୁର ସଂଯୋଜକ ରେଖାଖଣ୍ଡ ହେଲା ସତେଇଶ ଆଉ ସମାନର ବାହୁଦୟ ମଧ୍ୟରେ ବ୍ୟବଧାନ ହେଲା ଷୋହଳ ମିଟର সান্তর বাহু মধ্যে ব্যবধান মানে সেটা হল উচ্চতা তেমন আমি সেকেন্ড সূত্রটা এটি পকি গুণন করা যা যা ডাটা দিয়ে আগে লিখিদবা এবার লেখা বাহু বাহুদয় মধ্যে ব্যবধান সমানে ষোল মিটর আমরা উচ্চতা এটি পিলা মানে দেখ এই ট্রাফিক আমরা এইটা সমান্তর বাহু ଏଇଟା ହେଲା ଉଚ୍ଚତା ସମାନର ବାହୁ ମଧ୍ୟରେ ବ୍ୟବଧାନ ଏବେ ଲେଖିବା କ୍ଷେତ୍ରଫଳ ସମାନ ଅସମାନ୍ତର ବାହୁଦ୍ଵୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ଗୁଣନ ଉଚ୍ଚତା ଏଇଟା ତୁମର ବହିରେ ସୂତ୍ରଟା ଦିଆଯାଇଛି ରେଖାଖଣ୍ଡର ଦୈର୍ଘ୍ୟ ଗୁଣନ ଉଚ୍ଚତା ସୂତ୍ର ଗୁଡ଼ିକ ପିଲାମାନେ ଟିକେ ଅଧିକା ଶବ୍ଦ ଏଥିରେ ଅଛି ଭଲସେ ମନେ ରଖିବ ତେଣୁ ସଂଯୋଜକ ରେଖାଖଣ୍ଡ ହେଲା କେତେ ପ୍ରଶ୍ନରେ ଦିଆଯାଇଛି ସତେଇଶ ଗୁଣନ ଷୋହଳ ଏଇଠି ଗୁଣିଲେ ଷୋହଳ ଶତା ଶହେ ବାର ଦୁଇ ରଖି ନେଲା ଏଗାର ଷୋହଳ ଦୁଣେ ବତିଶ ବତିଶରେ ଏଗାର ମିଶିଲେ ବତିଶ ଦଶ ବୟାଳିଶ ଏକ ତେୟାଳିଶ ତାମାନେ ଚାରିଶହ ତିରିଶ ବର୍ଗ ମିଟର ହେଲା ଆମର କ୍ଷେତ୍ରଫଳ ଏବେ ଲେଖିଦେବା ଅତେ କ୍ଷେତ୍ରଫଳ ଚାରିଶହ ବତିଶ ବର୍ଗ ମିଟର ହେବ ଗ ନମ୍ବର ପ୍ରଶ୍ନ ସମାନର ବାହୁଦ୍ୟର ଦୈର୍ଘ୍ୟର ଯୋଗଫଳ ପଚସ୍ତରି ସେମି ଓ ଟ୍ରାପିଜିୟମ୍ର ଉଚ୍ଚତା ଚବିଶ ସେମି ଯାହା ଡାଟା ଦେଇଛି ଲେଖିବା ଟ୍ରାପିଜିୟମ୍ର ସମାନର ବାହୁଦୟର ଦୈର୍ଘ୍ୟର ଯୋଗଫଳ ଆମେ ଯେଉଁ ସମଷ୍ଟି ଲେଖୁଛେ ସେଇଟା ଆଗରୁ ମିଶାଇକି ଦେଇଦେଇଛି ତେଣୁ ଆମେ ସେଠି ଆଉ ମିଶାଇବାକୁ ପଡ଼ିବନି ହେଲା ପଚସ୍ତରୀ ସେମି ଉଚ୍ଚତା ହେଲା ଚବିଶ ସେମି ତାପରେ ଲେଖିବା ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ଟ୍ରାପିଜିୟମ୍ର କ୍ଷେତ୍ରଫଳ ସମାନ ୱାନ୍ ବାଇ ଟୁ ଗୁଣନ ସମାନର ବାହୁଦୟର ଦୈର୍ଘର ସମଷ୍ଟି ଗୁଣନ ଉଚ୍ଚତା ଗୁଣନ ଉଚ୍ଚତା ଏବେ ଲେଖିବା ୱାନ୍ ବାଇ ଟୁ ସମାନ୍ତର ବାହୁଦୟର ଦୈର୍ଘର ସମଷ୍ଟି ଆମକୁ ପ୍ରଶ୍ନରେ ଦେଇଛି ପଚସ୍ତରୀ ଆଉ ଉଚ୍ଚତା ହେଲା ଆମର କେତେ ଚବିଶ ଏବେ ଦୁଇ କି ଚବିଶରେ କାଟିଲେ ବାର ବାର ପଞ୍ଚା ଷାଠିଏ ବାରକୁ ପଞ୍ଚସ୍ତରରେ ଗୁଣିଲେ ସୁନ୍ଦର କିଣି ନେଲା ଛଅ ବାର ଶତା ଚଉରାଅଶୀ ଚଉରାଅଶୀରେ ଛଅ ମିଶିଲେ ନବେ ତାମାନେ ନଅଶହ ବର୍ଗ ସେମି ଆମର ହେଲା ଟ୍ରାପିଜିୟମ୍ର କ୍ଷେତ୍ରଫଳ ତା'ପରେ ଅତେପ ଲେଖିଦେବା ଅତେପ୍ ଟ୍ରାଫିଜିୟମ୍ର କ୍ଷେତ୍ରଫଳ ନଅଶହ ବର୍ଗ ସେମି ହେବ ଏବେ ଦେଖିବା ଦୁଇ ନମ୍ବର ଗୋଟିଏ ଟ୍ରାଫିଜିୟମ୍ର କ୍ଷେତ୍ରଫଳ ଦେଇଛି ଉଚ୍ଚତା ଦେଇଛି ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର ଦେଇଛି ସବୁଠି ସମଷ୍ଟି ଦେଇଥାଏ ଏଠି ଦେଇଛି ତେଣୁ ଆମେ ସୂତ୍ର ସୂତ୍ରରୁ ଦିଆଯାଇଛି ବାହାର କରିବା ପ୍ରଶ୍ନରେ ଆଗ ଦିଆଯାଇଛି ବାହୁଦୟର ଅନ୍ତର ଛଅ ପ୍ରତ୍ୟେକ ଜାଗାରେ ସମାନର ବାହୁଦୟର ସମଷ୍ଟି ଥାଏ ଏଠି କିନ୍ତୁ ଅନ୍ତର ଲେଖାଯାଇଛି ତେଣୁ ଆମେ ସେଟାକୁ ଆଗ ଲେଖିଦବା ସମାନର ବାହୁଦୟର ଅନ୍ତର ହେଲା ଛଅ ମିଟର ଟ୍ରାଫିକ ଜମର କ୍ଷେତ୍ରଫଳ ଏତିକି ଉଚ୍ଚତା ଏତିକି এই আমি সূত্ৰ পকাইকিৰি সমৰ বাহুদয়ৰ সমষ্টি বাহিৰ কেমি কৰু দেখ পিলা মানে সূত্ৰক ভালছে ঘিব মন ৰখিব মুখস্থ কৰণিত সহজ গণিতৰে যাৰ সূত্ৰ মন নাই সব গণিত বুজিছিল বি ঠিক সময়ে ভুল কয় এইখি আমাক যা ডাটা দিয়া যায় লেখিবা ট্ৰাফিক জমৰ ক্ষেত্ৰফল সমান সূত্ৰটাই পকেবা সূত্ৰৰে যে জিনিটা অজ্ঞাত ৰহিব সেইটাই ୱାନ୍ ବାଇ ଟୁ ଗୁଣନ ସମାନ୍ତର ବାହୁ ଦୈର୍ଘର ସମଷ୍ଟି ଗୁଣନ ଉଚ୍ଚତା ସମଷ୍ଟି ଗୁଣନ ଉଚ୍ଚତା ଆମକୁ ପ୍ରଶ୍ନରେ ପିଲାମାନେ ଦିଆଯାଇଛି ପ୍ରଶ୍ନାନୁସାରେ ଟ୍ରାଫିକଜିଓମର କ୍ଷେତ୍ରଫଳ ହେଲା ଦେଢ଼ଶହ ତେଣୁ ଟ୍ରାଫିକିୟମ୍ର କ୍ଷେତ୍ରଫଳ ଜାଗାରେ ଦେଢ଼ଶହ ଲେଖିଲେ ୱାନ୍ ବାଇ ଟୁ ଆମର ସମଷ୍ଟିଟା ଦେଇନି ଅନ୍ତର ଦେଇଛି ତେଣୁ ଉଚ୍ଚତା ଜାଗାରେ ଲେଖିଲି ପାଞ୍ଚ ମିଟର ତା'ପରେ ସମାନ୍ତର ବାହୁ ଦୈର୍ଘ୍ୟର ସମଷ୍ଟି ଆମର ଏଇଟା ହେଲା ଏଠି ଅଜ୍ଞାତ ରାଶି ବା ଆର ମୂଲ୍ୟ ଆମେ ଜାଣିନେ ଆମେ ସମାଧାନ କଲାପରେ ଶେଷରେ ଆମକୁ ମିଳିବ ସମାନ୍ତର ବାହୁଦୟର ଦୈର୍ଘ୍ୟର ସମଷ୍ଟି ଯାହା ମିଳିବ ଏବେ ଇଏ ହେଲା ଦେଢ଼ଶହ ପାଞ୍ଚ କିଏ ପାଞ୍ଚ ବିଭକ୍ତକ ଦୁଇ ପାଞ୍ଚ ବିଭକ୍ତକ ଦୁଇ ଡାହାଣ ପଟେ ଲେଖାଯାଇଛି ଆମେ ଯେତେବେଳେ ତାକୁ ବାମକୁ ଆଣିବା ସେଇଟା ଆମର କେତେ ହେଇଯିବ ଆଗ ବାମ ପଟେ ହରିବା ପାଞ୍ଚ ବିଭକ୍ତକ ଦୁଇ ତାହେଲେ ଡାହାଣ ପଟେ କିଏ ରହିଲେ କେବଳ ସମାନର ବାହୁଦୟର ଦୈର୍ଘ୍ୟର ସମଷ୍ଟିଟା ଲେଖା ହେବ ଏବେ ଲେଖିବା ଦେଢ଼ଶହ ଗୁଣନ ଦୁଇ ବିଭକ୍ତକ ପାଞ୍ଚ କାରଣ ପାଞ୍ଚ ବିଭକ୍ତକ ଦୁଇଟା ଓଲଟି ଗଲେ ଦୁଇ ବିଭକ୍ତକ ପାଞ୍ଚ ହୁଏ ଡାହାଣ ପଟେ କିଏ ରହିଲା କେବଳ ସମାନର ବାହୁଦୟର ଦୈର୍ଘ୍ୟର ସମଷ୍ଟି ତେଣୁ ତିରିଶ ଗୁଣନ ଦୁଇ ଗୁଣିଦେଲେ କେତେ ହେବ ଷାଠିଏ ତେଣୁ ଲେଖିବା ସମାନର ବାହୁ ଦୈର୍ଘ୍ୟର ସମଷ୍ଟି ସମାନ ଷାଠିଏ ତିରିଶକୁ ଦୁଇରେ ଗୁଣିଲାରୁ ଆମର ଉତ୍ତର ବାହାରିଲେ କେତେ ଷାଠିଏ ହେଲା ସମାନର ବାହୁ ଦୈର୍ଘ୍ୟର ସମଷ୍ଟି କିନ୍ତୁ ପ୍ରଶ୍ନରେ ଆମକୁ ଦିଆଯାଇଛି ସମାନ୍ତର ବାହୁ ଦୈର୍ଘ୍ୟର ଅନ୍ତର ଅନ୍ତର ହେଲା କେତେ ଛଅ ଆମେ ଏଇଭଳିଆ ସମାଧାନ ତୃତୀୟ ଚତୁର୍ଥ କ୍ଲାସରେ କରିଛେ ଦୁଇଟା ସଂଖ୍ୟାକୁ ମିଶାଇଲେ ଏତିକି ବିୟୋଗ କଲେ ଏତିକି ତାହେଲେ ସଂଖ୍ୟା ଦୁଇଟା କେତେ ଆମେ ସେହି କ୍ଷେତ୍ରରେ କ'ଣ କରୁ ଯୋଗଫଳ ବିୟୋଗ ଫଳ ମିଶାଇକି ହରଣ ଦୁଇ ଯୋଗ ଫଳ ବିୟୋଗ ଫଳ ଫେଡ଼ିକି ହରଣ ଦୁଇ ଯୋଗଫଳ ବିୟୋଗ ଫଳ ମିଶାଇକି ଦୁଇରେ ହରିଲେ ବଡ଼ ସଂଖ୍ୟା ବାହାରିବ ବା ବଡ଼ ବାହୁ ବାହାରିବ ସାନ ବାହୁ କେମିତି ବାହାରିବ ଯୋଗଫଳ ମାଇନସ୍ ବିୟୋଗ ଫଳ ବିଭକ୍ତକ ଦୁଇ ଏମିତି ବାହାର କରି ଆମେ ସଂଖ୍ୟା ଦୁଇଟାକୁ ବାହାର କରୁ ଛଅଷଠି ବିଭକ୍ତକ ଦୁଇ ତେତିଶ ହେଲା ଏଠି ଷାଠିଏରୁ ଛଅ ଗଲେ ଚଉବନ ବିଭକ୍ତକ ଦୁଇ ସତେଇଶ ହେବ ନହେଲେ ପିଲାମାନେ ସାନ ବାହୁଟା ଆମେ ଆଉ ଗୋଟେ ପ୍ରକାର ବାହାର କରିପାରିବା ଆମର ବାହୁମାନଙ୍କର ସମଷ୍ଟି ଦେଇଛି ଷାଠିଏ ବଡ଼ ବାହୁଟା ବାହାରିଲା କେତେ ଥାର୍ଟି ଥ୍ରୀ ଏବେ ଷାଠିଏରୁ ଥାର୍ଟି ଥ୍ରୀ ମାଇନସ୍ କରିଦେଲେ ଆମର ସାନବାହୁ ମଧ୍ୟ ବାହାରି ପଡ଼ିବ ସେଇ କ୍ଷେତ୍ରରେ ତୁମେ ଏଇ ଲାଇନ୍ଟାକୁ ଲେଖିବ ନାହିଁ ବଡ଼ ବାହୁ ବାହାର କରିକି ଥାର୍ଟି ଥ୍ରୀ ଲେଖି ସାରିଲା ପରେ ଡାଇରେକ୍ଟ ଏଇ ଲାଇନ୍ଟା ଲେଖିବ ଷାଠିଏରୁ ଥାର୍ଟି ଥ୍ରୀ ମାଇନସ୍ କରି ଡାଇରେକ୍ଟ ଏଇ ଲାଇନ୍ଟା ଲେଖିବା ସାନବାହୁ ସମାନ ଷାଠିଏ ମାଇନସ୍ ଥାର୍ଟି ଥ୍ରୀ ମାଇନସ୍ କଲେ ଏଠି ମଧ୍ୟ ସତେଇଶ ହେବ ସତେଇଶ ମିଟର ଏବେ ଲେଖିଦେବା ଅତେବ ଟ୍ରାପିଜିୟମ୍ର ଦ୍ୱୟ ହେଲେ ଏତିକି ଆଉ ଏତିକି ତିନି ନମ୍ବର ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ ଏତିକି ବର୍ଗ ମିଟର ଏହାର ଉଚ୍ଚତା ଅଠଚାଳିଶ ମିଟର ଏହାର ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୟ ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର ଆମେ ମଧ୍ୟ ଠିକ୍ ଏଇଭଳି ସବୁ ଡାଟାଗୁଡ଼ାକ ଲେଖାଇବା ସୂତ୍ର ପକାଇବା ସେ ସୂତ୍ରରୁ ବାହାରିବ ଏବେ ଲେଖିବା ମନେକର ଟ୍ରାପିଜିୟମର ସମାନର ବାହୁଦ୍ୟର ଦୈର୍ଘ ହେଲା ଏ ଆଉ ବି କାରଣ ଆମକୁ ପ୍ରଶ୍ନରେ କ୍ଷେତ୍ରଫଳ ଦିଆଯାଇଛି ସମାନର ବାହୁ ଦୁଇଟା କିଏ କିଏ ସେଇଟା ଦେଇନି ତେଣୁ ତା ପାଇଁକି ଆମେ ଗୋଟେ ଅଜ୍ଞାତ ରାଶି ନେଇକି ସମାଧାନ କରିବା ତେଣୁ ଲେଖିବା ମନେକର ଟ୍ରାପିଜିୟମର ସମାନର ବାହୁଦୟର ଦୈର୍ଘ୍ୟ ହେଲା ଏ ପ୍ରସ୍ଥ ହେଲା ବି ମିଟର ତାପରେ ଲେଖିବା ଟ୍ରାପିଜିୟମର କ୍ଷେତ୍ରଫଳ ଏତିକି ଉଚ୍ଚତା ଏତିକି ଏବେ ଲେଖିବା ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ୱାନ୍ ବାଇ ଟୁ ଗୁଣନ ଉଚ୍ଚତା ଗୁଣନ ସମାନ୍ତର ବାହୁଦୟର ଦୈର୍ଘ୍ୟର ସମଷ୍ଟି କ୍ଷେତ୍ରଫଳ ପ୍ରଶ୍ନରେ ଦତ୍ତ ଅଛି ତିନି ହଜାର ଆଠଶହ ଚାଳିଶ ମିଟର

ଆମର ସମାନର ବାହୁଦ୍ଵୟର ଦୈର୍ଘ୍ୟର ସମଷ୍ଟି ଆମେ ଟ୍ରାପିଜିୟମର ଯେଉଁ ଦୁଇଟା ସୂତ୍ର ପଢ଼ିଛେ ସେଇ ଦୁଇଟା ସୂତ୍ରକୁ ନେଇକିରି ଆଉ ଗୋଟେ ନୂଆ ସୂତ୍ର ସେଇଟା ଏଇଠି ବ୍ୟବହାର ହେଉଛି ଏଇଟା ପ୍ରଶ୍ନର ସମାଧାନ ସାରିଲେ ସେ ସୂତ୍ରଟା ମୁଁ ତମକୁ ଆଉ ଟିକିଏ ବୁଝେଇଦେବି ସମାନର ବାହୁଦୟର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ ସମାନ ଅସମାନ୍ତର ବାହୁଦ୍ଵୟର ମଧ୍ୟ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ସମା ଦୈର୍ଘ୍ୟ ସାଙ୍ଗେ ସମାନ ହେବ ତାମାନେ ସମାନର ବାହୁଦୟର ଦୈର୍ଘ୍ୟର ସମଷ୍ଟି ଆମେ ଯେତିକି ନେଉଥିଲେ ତା'ର ଅଧାଟା

ଅସମାନ୍ତର ବାହୁଦୟର ମଧ୍ୟ ବିନ୍ଦୁକୁ ଯୋଗ କରୁଥିବା ରେଖା ଖଣ୍ଡର ଦୈର୍ଘ୍ୟ ସହିତ ସମାନ ହେବ ଆର ଅଧାଟା କାରଣ ଆମକୁ ପ୍ରଶ୍ନରେ ପଚାରିଛି ଅସମାନ୍ତର ବାହୁଦୟର ମଧ୍ୟ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ କେତେ ବାହାର କର ତେଣୁ ସେଥିପାଇଁ ଏମିତି କରାଯାଉଛି ଏବେ ଶହେ ଷାଠିଏକୁ ଦୁଇରେ ହରିଲେ ଅଶୀ ହବ ଆମ ଉତ୍ତର ଯାହାକି ପ୍ରଶ୍ନରେ ଦିଆଯାଇଛି ବାହାର କରିବା ପାଇଁକି ଶହେ ଷାଠିଏକୁ ଦୁଇରେ ଭାଗ କଲେ ଅଶୀ ମିଟର ଆମର ହେଲା ଉତ୍ତର ଲେଖିଦେବା ଅତେବ ରେଖାଖଣ୍ଡର ଦୈର୍ଘ୍ୟ ଅଶୀ ମିଟର ଏବେ ସେହି ସୂତ୍ରଟା ବୁଝିବା ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ୱାନ୍ ବାଇ ଟୁ ଗୁଣନ ସମାନର ବାହୁଦୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା ବା সমান্তৰ বা ভিন্ন অন্ন বাদেয়ৰ মিন্দুৰ সংযোজক ৰেখাখণ্ডৰ দৰ্ৰ্ঘ গুণ ন উচ্চতা তাৰমানে প্ৰথম সমানে দ্বিতীয় সমানে তৃতীয় ইয়ে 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 তিনিটা যাক সমান তুমি ট্ৰাফিক জমৰ ক্ষেত্ৰফলক ভুনি যাও এতিকি সমানে এতিকি উভয় পটে উচ্চতা অঁ উভয় পট উচ্চতা আমাৰ কানচেল হ'ল তাৰমানে কি ৰহিলে সমান্তৰ বাদয়ৰ দৰ্ঘ্যৰ সমষ্টিৰ অৰ্ধেক বা বিভক্তক দুই সমান সমান্তৰ বা ভিন্ন ଅନ୍ୟ ବାହୁଦୟର ମଧ୍ୟ ବିନ୍ଦୁ ସଂଯୋଜକ ରେଖାଖଣ୍ଡର ଦୈର୍ଘ ଏବେ ପିଲାମାନେ ସୂତ୍ରଟା ବୁଝିପାରିଲ ଟ୍ରାପିଜିୟମର କ୍ଷେତ୍ରଫଳକୁ ପୁରା ବାହାର ପଟୁ ସାଇଡ଼୍ କରିଦିଅ ଯେତିକି ବଳିଲା ସେ ଦୁଇଟା ହେଲା ସୂତ୍ର ଏ ବି ସି ଯଦି ପରସ୍ପର ସମାନ ଏ ବି ସହିତ ବି ସି ସହିତ ସେଇ ରୁଲ୍ରେ ଆମର ଏଇ ସୂତ୍ରଟି ବାହାରିଲା ଏବେ ଦେଖିବା ଚାରି ନମ୍ବର ଗୋଟିଏ ଟ୍ରାପିଜିୟମର ସମାନର ବାହୁଦୟର ଦୈର୍ଘ୍ୟ ହେଲେ ଏତିକି ଏତିକି ଅନ୍ୟ ଦୁଇ ଅସମାନ୍ତର ବାହୁ ମଧ୍ୟରୁ ଗୋଟିଏ ସମାନର ବାହୁ ପ୍ରତି ଲମ୍ବ ଅନ୍ୟଟିର ଦୈର୍ଘ୍ୟ କୋଡ଼ିଏ ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର ଆମେ ଏଇଟାକୁ ଚିତ୍ର କରିକି ଟିକିଏ ବୁଝିବା ତାପରେ ସମାଧାନ କରିବା ଏଇଠି ମୁଁ ଚିତ୍ରଟି ଅଙ୍କନ କରୁଛି ଏଇଟା ହେଲା ଟ୍ରାପିଜିୟମ୍ ଏ ବି ସି ଡି ଇ ସବୁ ହେଲା ନା ବି ଏ ବି ଇ ଅଙ୍କନ କଲି ବର୍ତ୍ତମାନ ଲେଖିବା ଏ ବି ସି ଡି ଟ୍ରାପିଜିୟମ୍ରେ ଏ ବି ଆଉ ସି ଡି ହେଲେ ତାର ସମାନର ବାହୁ ଟ୍ରାପିଜିୟମ୍ରେ ଏ ବି ସମାନ୍ତର ସି ଡି আউ এ ডিটা লম্বি সি প্রতীতি আই বি ইম্ব সেই ডি সি প্রতী এবার লেখা এ বি এটা হল আয়ত চিত্র হয়ে গেল লেখা এ বি ইডি আয়ত্ত চিত্রর বা এটা গোটা আয়ত চিত্র তাপরে ডি আউ এ বি এ মানে সেমি সেটা লেখা

ଏବେ ଆମେ କ'ଣ କରିବା ଟ୍ରାଫିକଜିୟମର ଉଚ୍ଚତା ଏଚ୍ ବା ବିଇ ଆମର ବାର ସେମି ବାହାରିଲା ତାପରେ ସମାନର ବାହୁଦୟର ଦୈର୍ଘ୍ୟ ଆମର ମଧ୍ୟ ଗୋଟେ ଏକଚାଳିଶ ଆଉ ଗୋଟେ ହେଲା ସତାବନ ତାହେଲେ ଟ୍ରାଫିକଜିୟମର କ୍ଷେତ୍ରଫଳ ଆମକୁ ବାହାର କରିବାକୁ ସହଜ ହେବ ସବୁ ଗୁଡ଼ାକ ସେଇ ସୂତ୍ରରେ ପକେଇଦେବା ସବୁ डाटा गुड़ाक लेखिले उच्चता यति कि दर्घ्य ए हेला 41 बी हेला 57 तले क्षेत्रफल समान लेखिबा ୱାନ୍ ବାଇ ଟୁ ଗୁଣନ ଏ ପ୍ଲସ୍ ବି ଏଚ୍ ତା'ପରେ ଲେଖିବା ୱାନ୍ ବାଇ ଟୁ ଏକଚାଳିଶ ଯୁକ୍ତ ସତାବନ ହେଲା ଦୁଇଟା ବାହୁ ଏଚ୍ ହେଲା କେତେ ବାର ଏବେ ଦୁଇକୁ ବାରରେ ହରିଲେ ଛଅ ଇଏ ଅଠାନବେ କି ଅଠାନବେ ମିଶିଯିବ ସାତ ଏକ ଆଠ ପାଞ୍ଚ ଚାରି ନଅ ଏକଚାଳିଶ କି ସତାବନରେ ମିଶେଇଲେ ଅଠାନବେ ଗୁଣନ ବାର ଇଏ ହେଲା ଛଅ ଛଅକୁ ଆଠରେ ଗୁଣିଲେ ଛଅଶହଟା ଅଠଚାଳିଶ ପାଞ୍ଚଶହ ଅଠାଅଶୀ ବର୍ଗ ସେମି ହେବ ଟ୍ରାପିଜିୟମ୍ର କ୍ଷେତ୍ରଫଳ ଏବେ ଅତେପ ଲେଖିଦେବ ଅତ୍ୟପ କ୍ଷେତ୍ରଫଳ ଏତିକି ଆଉ ତାପରେ ନମ୍ବର ସମାନର ବାହୁଦୟର ଦୈର୍ଘ୍ୟ ଏତିକି ଏତିକି ଅନ୍ୟ ବାହୁଦୟ ମଧ୍ୟରୁ ପ୍ରତ୍ୟେକର ଦୈର୍ଘ୍ୟ ଛତିଶ ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର କରିବା ପ୍ରଥମେ ଚିତ୍ରଟି ଅଙ୍କନ କରିବା ଏଇଠି ଅଙ୍କନ କରୁଛି ଏ ବି ସି ଡି ଟ୍ରାପିଜିୟମ୍ରେ ସମାନର ବାହୁଦୟ ହେଲା ଚବିଶ ଆଉ ଅଶୀ ତାମାନେ ଉପରଟା ସାନ ଚବିଶ ତଳଟା ଅଶୀ ଅସମାନ୍ତର ବାହୁ ହେଲେ ଛତିଶ ଏବେ ଆମକୁ ଲମ୍ବ ଉଚ୍ଚତା ଏଗୁଡ଼ା ସବୁ ସାଇଜ୍ କରି ଲେଖିବାକୁ ପଡ଼ିବ ତାମାନେ ଏଇଠି ଆଉ ଗୋଟେ ଗାର ପକେଇଦେବା ଆଉ ଡି ଏଇଟା ହେଇଯିବ ଡିଇ ଏବେ ଏମାନଙ୍କର ନାଁ ଦେଇଦେବା ଏ ବି ସି ଡି ଇ ଏଫ୍ ସେମିତି ଦେଇଦେବା ଏବେ ଏ ବି ସି ଡି ଟ୍ରାପିଜିୟମରେ ଏ ଡି ସମାନର ବି ସି এ ডি আউ বি এম হলে সামান্তর বাহু এ ডি হেলা চবিশ বি সি হল অশি যা আমি প্রশ্নরে দিয়ে যাই আও বি সমান্তর ডিই আউ বিসি প্রতীতি তাহলে এ ডি আউ বি সান হব হব আমি কন করা অশি রু বি তাইনস করে দেলে আমি ই সি কত মিয কারণ টোটালটা অশি

এবার লেখা এ বি আপ ছশ ডি সি মধ্যে ছতিশ সেই এটি মুখিলি এবার দেখ পিলা মানে ডি সি হল গোটে সমদিবাহ ত্রিভুজ যে এফ হল উচ্চতা তেমন আমি ডিএফ যে সমকোণী ত্রিভুজ সেএফটা বাহার করে দেয় সেইটা আমার ত্রিভুজর উচ্চতা সেই উচ্চতা ট্রাফিজিমর ক্ষেত্রফল বাহার করা তে আমি লেখা ডিই সি পিলা মানে দেখ ইএফ সিএ উভয় ত্রিভুজ সান কারণ মঝিএ উচ্চতা সামান দ্বিখণ্ড করছে তে আমি ডিএফ লেখিল হব ডি সি লেখিলি সমকোণী ত্রিভুজের লেখিলে হয়ে থা তেণু ডি সি রকয়ার মাইনস এফ সি রকয়ার রুট ওভর আমি সি ইয়ে থার্টি সিক্স आए एफ सी आम कम बाहर करवा बा? इसी को बै टू कले तेणु छतीस रक्यर आफ्सी है अठाईस स्क्यर रुट ओवर पांचशह बार रगमूल है बैश दशमी छई मीटर पे देख एफ सीटा केमी बाहर कली ऊपर लिखिदी आमर इसी जेहे छपन बाहरी तेणु एफ सी सामान छपन विभक्तक दुई सीटर आमर हम एफ सी ଏବେ ଆମକୁ ଟ୍ରାଫିକିୟମ୍ର ଉଚ୍ଚତା ମିଳିଗଲା ଟ୍ରାଫିକଜିୟମର ଉଚ୍ଚତା ଯିଏ ତ୍ରିଭୁଜର ଉଚ୍ଚତା ମଧ୍ୟ ସିଏ ଏଚ୍ ଇକ୍ୱାଲ୍ ଟୁ ବାଇଶି ଦଶମିକ ଛଅ ଦୁଇ ମିଟର ତାପରେ ଆମକୁ ତ ବାହୁ ଦୈର୍ଘ୍ୟ ଦିଆଯାଇଛି ସମାନର ବାହୁଦୟର ଉଚ୍ଚତା ମଧ୍ୟ ମିଳିଗଲା ସବୁକୁ ପକେଇକି ଆମେ କ୍ଷେତ୍ରଫଳ ବାହାର କରିଦେବା ଡାଟାଗୁଡ଼ାକ ସଜେଇକି ଲେଖିଦେବା ସମାନର ବାହୁଦୟର ଦୈର୍ଘ୍ୟ ସମାନ ଚବିଶ ମିଟର ଆଉ ଗୋଟେ ହେଲା ଅଶୀ ମିଟର ତେଣୁ ଟ୍ରାଫିକଜିୟମର କ୍ଷେତ୍ରଫଳ କେତେ

বাইশ বাষট্ঠি কি বাউন গুণিকি সহেরে যেহেতু তলে শহে অশমিক দিয়ে দিটা সংখ্যা লেখিবা পিলা মানে সবুলে গুণন করি দব তে দশ শহে হাজার এইভাল সংখ্যা হররে আমুক দশমিক পকাই উত্তর বাহার করা সহজ তেম একে গুণিদব একরে দু শূন্য অনেক মানে দশমিক দুই চারি লেখি বর্গমিটর আমার হল ট্রাফিজিমর ক্ষেত্রফল তাপর নম্বরটা দেখবা তাপর নম্বর প্রশ্ন হল পার্শ্বস্থ চিত্র ଏ ବି ସି ଡ଼ି ଏକ ଆୟତ୍ତ ଚିତ୍ର ବଡ଼ ଆୟତ ଚିତ୍ରଟା ଇ ଏଫ୍ ସମାନର ବି ସି ସମାନର ବାହୁ ଦୁଇଟା ଇ ଏଫ୍ ଆଉ ବି ସି ଆଉ ଇ କେ ଲମ୍ବ ହେଲା ବି ସି ପ୍ରତି ଯାହାର ମାପ ହେଲା ସାତ ମିଟର ଏ ଡି ହେଲା ପନ୍ଦର ସେମି ଉପର ବାହୁଟା ଆଉ ଇ ଏଫ୍ ଇ ଏଫ୍ ହେଲା ଏଗାର ସେମି ଛାୟାଙ୍କିତ ଅଂଶର କ୍ଷେତ୍ରଫଳ ହେଲା ଅଣାନବେ ପିଲାମାନେ ଦେଖ ଛାୟାଙ୍କିତର କ୍ଷେତ୍ରଫଳ ହେଲା ଅଣାନବେ ଏ ବି ସି ଡି ଆୟତ କ୍ଷେତ୍ରର କ୍ଷେତ୍ରଫଳରୁ ଛାୟାଙ୍କିତର କ୍ଷେତ୍ରଫଳ ଆମେ କେମିତି ପାଇବା ଆମେ ଯଦି ସେଥିରୁ ଟ୍ରାପିଜିୟମର କ୍ଷେତ୍ରଫଳକୁ ମାଇନସ୍ କରିଦେବା ତେଣୁ ଆମକୁ କ'ଣ କରାଯିବ ଏ ବି ସି ଡି ଆୟତ କ୍ଷେତ୍ରର କ୍ଷେତ୍ରଫଳ ପ୍ରଥମେ ବାହାର କରିବାକୁ ପଡ଼ିବ ତା'ପରେ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ ଉଭୟକୁ ମାଇନସ୍ କରିକି ଗୋଟେ ସମୀକରଣ ବାହାର କରିବାକୁ ପଡ଼ିବ ସେହି ସମୀକରଣରେ ଆମେ ଯାହା ଅଜ୍ଞାତ ରାଶି ଗୁଡ଼ାକ ୟୁଜ୍ କରିଥିବା ସେଇଥିରୁ ଆମର ଉତ୍ତର ବାହାରି ପଡ଼ିବ ତେଣୁ ଆମକୁ ପ୍ରଥମେ ପ୍ରଶ୍ନରେ ଏ ବି ସି ଡି ବା ଯେଉଁ ବଡ଼ ଆୟତ୍ତ ଚିତ୍ର ଦିଆଯାଇଛି ତା'ର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ କେମିତି ବାହାର କରିବା ଆମକୁ ତ ଗୋଟିଏ ବାହୁ ଦେଇଛି ପନ୍ଦର ଏ ଡି ଅଲଗା ବାହୁ ପାଇଁକି ଆମେ ଏକ୍ସ ନେଇକି କ୍ଷେତ୍ରଫଳ ବାହାର କରିବା ତେଣୁ ପ୍ରଥମେ ମୁଁ ଚିତ୍ରଟି ଅଙ୍କନ କରୁଛି ଯାହାକି ତୁମ ବହିରେ ଦେଇଛି ଠିକ୍ ସେଇଭଳିଆ ସେଇ ଡାଟାଗୁଡ଼ାକ ସଜେଇକି ଲେଖୁଛି ଆମର ଚିତ୍ରଟି ଅଙ୍କନ ହୋଇଗଲା ଏବେ ଲେଖିବା ଏ ବି ସି ଡି ଆୟତ କ୍ଷେତ୍ରରେ ଏ ଡି ସେମାନେ ବି ସି ଯିଏକି ଅଠର ସେମି ତାମାନେ ଆୟତ କ୍ଷେତ୍ରର ଦୈର୍ଘ୍ୟଟା ଲେଖିବା ମନେକର ଏ ବି ବା ସି ଡ଼ି ପ୍ରତ୍ୟେକର ଦୈର୍ଘ୍ୟ ହେଲା ଏକ୍ସ ତାମାନେ ପ୍ରସ୍ଥଟା ଆମକୁ ଦେଇନି ନା ପ୍ରସ୍ଥ ପାଇଁକି ଆମେ ଏକ୍ସ ନେଇକି ହିସାବ କରିବା ମନେକର ଏ ବି ବା ସି ଡ଼ି ପ୍ରତ୍ୟେକର ଦୈର୍ଘ୍ୟ ହେଲା ଏକ୍ସ ମିଟର ଦୈର୍ଘ୍ୟ ସେମାନେ ଏକ୍ସ ମିଟର ତା'ପରେ ଲେଖିବା ଏ ବି ସି ଡି ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନା ପ୍ରସ୍ଥ ଦୈର୍ଘ୍ୟ ହେଲା ପନ୍ଦର ପ୍ରସ୍ଥ ହେଲା ଏକ୍ସ ପନ୍ଦରକୁ ଏକ୍ସରେ ଗୁଣିଲେ ପନ୍ଦର ଏକ ବର୍ଗ ମିଟର ଆୟତ୍ତ କ୍ଷେତ୍ରର କ୍ଷେତ୍ରଫଳ ବାହାରିଗଲା ଏବେ ଆମେ ଟ୍ରାଫିଜିୟମ୍ର କ୍ଷେତ୍ରଫଳ ଆଡ଼କୁ ଯିବା ତା ପାଇଁକି ଯାହା ଯାହା ଡାଟା ଦେଇଛି ସେଗୁଡ଼ାକ ଲେଖିବା ତା'ପରେ ଟ୍ରାପିଜିୟମ୍ର କ୍ଷେତ୍ରଫଳ ବାହାର କରିବା ଲେଖିବା ଇ ଏଫ୍ ସି ବି ଟ୍ରାପିଜିୟମ୍ରେ ଇ ଏଫ୍ ସମାନ୍ତର ବିସି ତାମାନେ ସମାନର ବାହୁ ଦୁଇଟା ଆଉ ଇ କେ ହେଲା ଲମ୍ବ ବି ସି ପ୍ରତି ତାପରେ ସମାନର ବାହୁଦୟର ଦୈର୍ଘ କେତେ ଗୋଟେ ପନ୍ଦର ଗୋଟେ ଏଗାର ଆଉ ଉଚ୍ଚତା ହେଲା ସାତ ସବୁ ଲେଖିବା ଯାହା ଯାହା ଦିଆଯାଇଛି ତାପରେ ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର ପକେଇବା ଦୈର୍ଘ୍ୟ ହେଲା ପନ୍ଦର ମିଟର ସମାନର ବାହୁଜୁ ଗୋଟେ ପନ୍ଦର ଆଉ ଗୋଟେ ଏଗାର ଉଚ୍ଚତା ହେଲା ସାତ ମିଟର ଏବେ ଲେଖିବା ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ୱାନ୍ ବାଇ ଟୁ ଗୁଣନ ଉଚ୍ଚତା ଗୁଣନ ସମାନର ବାହୁଦୟର ଦର୍ଘ୍ୟର ସମଷ୍ଟି ତାପରେ ଲେଖିବା ୱାନ୍ ବାଇ ଟୁ ଗୁଣନ ଉଚ୍ଚତା ସମାନର ବାହୁଦୟ ହେଲା ପନ୍ଦର ଯୁକ୍ତ ଏଗାର ୱାନ୍ ବାଇ ଟୁ ଗୁଣନ ଛବିଶ ଗୁଣନ ସାତ ତେର ଦୁଣେ ଛବିଶ ତେର ସତା ଏକାନବେ ବର୍ଗ ମିଟର ହେଲା ଟ୍ରାପିଜିୟମର କ୍ଷେତ୍ରଫଳ ପ୍ରଶ୍ନ ଅନୁସାରେ କଣ ଛାୟା ଅଂଶର କ୍ଷେତ୍ରଫଳ ଆମକୁ ପ୍ରଶ୍ନରେ ଦିଆଯାଇଛି ଅଣାନବେ ବର୍ଗ ମିଟର ଆମେ ଜାଣିଛେ ଆୟତ କ୍ଷେତ୍ରର କ୍ଷେତ୍ରଫଳରୁ ଟ୍ରାପିଜିୟମର କ୍ଷେତ୍ରଫଳ ମାଇନସ୍ କରିଦେଲେ ଆମକୁ ସେ ଛାୟା ପାଟଟା ମିଳିବ ବଡ଼ କ୍ଷେତ୍ର ଫଳରୁ ସାନ କ୍ଷେତ୍ରଫଳ ମାଇନସ୍ କଲେ ଛାୟା ଅଂଶଟି ମିଳିବ ଆମେ ସେଇ ଜିନିଷଟା ଏଇଠି ଲେଖିବା ଏଇଟା ହେଲା ଛାୟା ଅଂଶ ଏଇଟା ହେଲା ବଡ଼ କ୍ଷେତ୍ରଫଳ ଏଇଟା ହେଲା ଟ୍ରାପିଜିୟମର ଛୋଟ କ୍ଷେତ୍ରଫଳ ତେଣୁ ଆମେ ବଡ଼ରୁ ଛୋଟଟା ମାଇନସ୍ କରିଦେଲେ ଆମକୁ ଛାୟାଙ୍କିତ ପାଠଟା ମିଳିବ ଆମେ ସେଗୁଡ଼ାକ ସମୀକରଣରେ ଲେଖିବା ତାମାନେ ଏ ବି ସି ଡ଼ି ଆୟତ୍ତ କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ଇ ଏଫ୍ ସି ବି ଟ୍ରାପିଜିୟମ୍ର କ୍ଷେତ୍ରଫଳ ସମାନେ ଅଣାନବେ ବର୍ଗ ମିଟର ଏଇଟା ହେଲା ଆମର ସମୀକରଣ ଏଠି ଆମର ସବୁ ଡାଟାଗୁଡ଼ା ପକାଇବା ଏ ବି ସି ଡି ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା ପନ୍ଦର ଏକ୍ସ ମାଇନସ ଏକାନବେ ସମାନ ଅଣାନବେ ତାପରେ ପନ୍ଦର ଏକ୍ସ କେତେ ହେବ ମାଇନସ୍ ଏକାନବେଟା ଡାହାଣ ପଟକୁ ପଳେଇଲେ ମିଶିଯିବ ତେଣୁ ଲେଖିବା ପନ୍ଦର ଏକ୍ସ ସମାନ ଅଣାନବେ ଯୁକ୍ତ ଏକାନବେ ଅଣାନବେକୁ ଏକାନବେରେ ମିଶେଇଲେ ଶହେ ଅଶୀ ତାହେଲେ ଏକ୍ସ କେତେ ହେବ ପନ୍ଦର ଏକ୍ସ ଯଦି ଶହେ ଅଶୀ ହେଲା ଏକ୍ସ ହେଲେ ଶହେ ଅଶୀ ବିଭକ୍ତକ ପନ୍ଦର ହରଣ କରିବା ପନ୍ଦର କେ ପନ୍ଦର ତିରିଶ ପନ୍ଦର ଦୁଣେ ତିରିଶ ତାମାନେ ଆମର ଏକ୍ସ ବାହାରିଲା ବାର ମିଟର ଏକ୍ସ ଆମର କେତେ ପ୍ରସ୍ଥ ବା ଏ ବିର ଦୈର୍ଘ୍ୟ ଆମର ଆୟତ୍ତ କ୍ଷେତ୍ରର ପ୍ରସ୍ଥ ଆମେ ନେଇଥିଲେ ଏ ବି ତେଣୁ ଲେଖିବା ଅତେବ ଏ ବି ବା ପ୍ରସ୍ଥର ଦୈର୍ଘ୍ୟ ବାର ମିଟର ଏବେ ଶେଷ ନମ୍ବର କରିବା ଟ୍ରାଫିଜିୟମର ପରିସୀମା ଦେଇଛି ଏତିକି ସମାନର ବାହୁ ভিন্ন অন্য বাহু মধ্যে প্রত্যেকর দৈর্ঘ্য এত মানে অসমান্তর বাহুগুলা দিয়েছি আউ উচ্চতা হলে ট্রাফিজম ক্ষেত্রফল নির্ণয় কর সহজ প্রশ্নটিএ পিলা মানে দেখ্রাফিজিম আর পরিসীম দিয়েছি মানে চারি কড় গুড়া দিয়েছি আসমান্তর বাহুর দৈর্ঘ্য দিয়েছি এবার করা ট্রাফিজিমর চিত্রটি অঙ্কন কলি ଏଇଟା ହେଲା ସାତ ଲମ୍ବ ବା ଉଚ୍ଚତା ଆଉ ଅସମାନ୍ତର ବାହୁ ହେଲା କୋଡ଼ିଏ କୋଡ଼ିଏ ଟ୍ରାଫିଜିଓମର ପରିସୀମା କେମିତି ପିଲାମାନେ ବାହାରିବ ଦୁଇ ଅସମାନ୍ତର ବାହୁ ସମଷ୍ଟି ଦୁଇ ସମାନ୍ତର ବାହୁ ସମଷ୍ଟି ତାମାନେ ଚାରିଟା ଯାକ ବାହୁ ମିଶାଇ ଦେଲେ ପରିସୀମା ଆମେ ଜାଣିଛେ ପରିସୀମା ମାନେ କ'ଣ ଧାର ଚାରି କଡ଼ ଧାର ହେଲା ପରିସୀମା ସେଇ ଜିନିଷଟା ଏଇଠି ଲେଖିବା ତା'ପରେ ଯାହା ଡାଟା ଦେଇଛି ସବୁଗୁଡ଼ାକ ପକାଇଦେଲେ ଆମର ବାହାରି ପଡ଼ିବ ସମାନର ବାହୁ ଦ୍ଵାରା ସମଷ୍ଟି କେତେ ତା'ପରେ ତାକୁ ପକାଇକରି ଆମେ କ୍ଷେତ୍ରଫଳ ବାହାର କରିବା ଦୁଇ ସମାନର ବାହୁ ଦୈର୍ଘର ସମଷ୍ଟି ଯୁକ୍ତ ଦୁଇ ଅସମାନ୍ତର ବାହୁ ଦୈର୍ଘ୍ୟର ସମଷ୍ଟି ଟ୍ରାଫିଜିୟମ୍ର ପରିସୀମା ପ୍ରଶ୍ନରେ ଦିଆଯାଇଛି ବୟାଅଶୀ ମିଟର ତାମାନେ ବାମ ପଟେ ସେଇ ଜାଗାରେ ଲେଖିବା ବୟାଅଶୀ ବୟାଅଶୀ ସମାନ ଦୁଇ ସମାନର ବାହୁ ସମଷ୍ଟି ଯୁକ୍ତ ସମାନର ବାହୁ ମାନ ଦେଇନି ନା ତେଣୁ ତା ଜାଗାରେ ସେ ସମାନର ବାହୁ ଲେଖିବା ଏଇଟା ବର୍ତ୍ତମାନ ଆମର ଅଜ୍ଞାତ ରାଶି ଶେଷରେ ଆମକୁ ଆରି ମୂଲ୍ୟ ମିଳିବ ଅସମାନ୍ତର ହେଲା କୋଡ଼ିଏ ଯୁକ୍ତ କୋଡ଼ିଏ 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 ତାପରେ ଲେଖିବା ବୟାଅଶୀ ମାଇନସ୍ କୋଡ଼ିଏ କୋଡ଼ିଏ କେତେ ଚାଳିଶ ଚାଳିଶଟା ଡାହାଣ ପଟେ ମିଶାଯାଇଛି ବାମ ପଟକୁ ଆସିଲେ ମାଇନସ୍ ଚାଳିଶ ହେଇଯିବ ଲେଖିବା ଦୁଇ ସମାନ୍ତର ବାହୁ ସମଷ୍ଟି ବୟାଶୀରୁ ଚାଳିଶ ମାଇନସ କରିବା ବୟାଳିଶରୁ ଚାଳିଶ ଫେଡ଼ିଲେ ଯେତିକି ହବ ସିଏ ହେଲା ଦୁଇ ସମାନ୍ତର ବାହୁ ସମଷ୍ଟି ଏବେ ଦୁଇ କି ଦୁଇ ଆଠରୁ ଚାରି ଗଲେ ଚାରି ତାହେଲେ ଲେଖିବା ଦୁଇ ସମାନ୍ତର ବାହୁ ସମଷ୍ଟି ହେଲା ବୟାଳିଶ ମାନେ ବୟାଳିଶରୁ ସରି ବୟାଅଶୀରୁ ଚାଳିଶ ଫେଡ଼ିଲାରୁ ଆମର ଦୁଇ ସମାନ୍ତର ବାହୁ ସମଷ୍ଟି ଯାହାକି ବୟାଳିଶ ବାହାରିଲା ଏବେ ଆମେ ଏହାକୁ ପକେଇକିରି ଟ୍ରାଫିଜିୟମ୍ର କ୍ଷେତ୍ରଫଳ ବାହାର କରିବା ଲେଖିବା ଟ୍ରାଫିଜିୟମ୍ର କ୍ଷେତ୍ରଫଳ ସମାନ ୱାନ୍ ବାଇ ଟୁ ଗୁଣନ ଦୁଇ ସମାନର ବାହୁ ସମଷ୍ଟି ଗୁଣନ ଉଚ୍ଚତା ସମାନ ୱାନ୍ ବାଇ ଟୁ ସମାନର ବାହୁ ସମଷ୍ଟି ହେଲା ବୟାଳିଶ ଆଉ ଉଚ୍ଚତା ଆମର କେତେ ଦେଇଛି ପ୍ରଶ୍ନରେ ଦତ୍ତ ୱାନ୍ ବାଇ ଟୁ ଗୁଣନ ସମଷ୍ଟି ହେଲା କେତେ ବୟାଳିଶ ଗୁଣନ ସାତ ଏବେ ଏହାକୁ ଦୁଇ କି ବୟାଳିଶରେ କାଟିଲେ କେତେ ହେବ ଏକୋଇଶ ଏକୋଇଶ କି ସାତରେ ଗୁଣିଲେ ସାତ କେ ସାତ ଗୁଣେ ଚଉଦ ଶହେ ଷଡ଼ଚାଳିଶ ବର୍ଗ ମିଟର ଆମର ହେଲା କ୍ଷେତ୍ରଫଳ ଏବେ ଅତେପ ଲେଖିଦେବା ଅତେପ ଟ୍ରାପିଜିୟମର କ୍ଷେତ୍ରଫଳ ଶହେ ଷଡ଼ଚାଳିଶ ବର୍ଗମିଟର ଆଶା କରୁଛି ପିଲାମାନେ ତୁମେ ଚାପ୍ଟର୍ଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ ଭଲ ଲାଗିଲେ ଲାଇକ୍ କର କମେଣ୍ଟ କର ସେୟାର୍ କର ଚ୍ୟାନେଲ୍ରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ପ୍ରେସ୍ କର ଥ୍ୟାଙ୍କ ୟୁ ଷ୍ଟେ କନେକ୍ଟେଡ଼୍ କିପ୍ ୱାଚିଂ